କୃଷକମାନେ ରାସାୟନିକ ସାର କିଣିବେ କିପରି? କୃଷି ସାମଗ୍ରୀ ମଧ୍ୟରେ ରାସାୟନିକ ସାରର ମହତ୍ତ୍ୱ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ରାସାୟନିକ ସାର ବିକ୍ରୟରେ କଳାବଜାରୀକୁ ରୋକି ସେଥିରେ ସ୍ୱଚ୍ଛତା ଆଣିବା ନିମିତ୍ତ ତଥା ଆବଶ୍ୟକତା ଅନୁଯାୟୀ ସାର ବିକ୍ରୟ କରିବା ପାଇଁ ପିଓଏସ୍ ମେସିନ୍ ବ୍ୟବହାରକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୃଷକ ଭାଇ ଓ ଭଉଣୀମାନେ ପିଓଏସ୍ ମେସିନ୍ ସହାୟତାରେ ସାର କିଣିବେ ଏବଂ ରିହାତି ଅର୍ଥରାଶି ସିଧାସଳଖ କମ୍ପାନୀ ବ୍ୟାଙ୍କ ଖାତାରେ ଜମା ହୋଇପାରିବ। ଚାଷୀ ଭାଇ ଓ ଭଉଣୀମାନେ କେବଳ ଲାଇସେନ୍ସ ପ୍ରାପ୍ତ ଖୁଚୁରା ସାର ବ୍ୟବସାୟୀଙ୍କ ପାଖରୁ ହିଁ ରାସାୟନିକ ସାର କିଣନ୍ତୁ। ଚାଷୀ ଭାଇ ଓ ଭଉଣୀମାନେ ସାର କିଣିବାକୁ ଗଲାବେଳେ ନିଜର କୌଣସି ବି ପରିଚୟ ପତ୍ର ଯେମିତିକି ଆଧାର କାର୍ଡ, ଭୋଟର ପରିଚୟ ପତ୍ର କିମ୍ବା କିଷାନ କ୍ରେଡିଟ୍ କାର୍ଡ ସାଙ୍ଗରେ ନେଇକି ଯାଆନ୍ତୁ ଓ ସେ ପରିଚୟ ପତ୍ର ଦୋକାନରେ ଦେଖାନ୍ତୁ। ସାର ଦୋକାନରେ ପିଓଏସ୍ ମେସିନ୍ ବ୍ୟବହାର କରି ଉଚିତ ମୂଲ୍ୟରେ ସାର କିଣନ୍ତୁ। ପିଓଏସ୍ ମେସିନ୍ ବ୍ୟବହାର କରିସାରିବା ପରେ ହାତକୁ ଭଲ ଭାବରେ ସାନିଟାଇଜ୍ କରନ୍ତୁ। ସାର କିଣିବାକୁ ଦୋକାନକୁ ଗଲାବେଳେ ମୁହଁରେ ମାସ୍କ କିମ୍ବା ଗାମୁଛା ବାନ୍ଧନ୍ତୁ ଏବଂ ଏତଦ୍‌ବ୍ୟତୀତ ନିଶ୍ଚିତ ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। କୃଷି କାର୍ଯ୍ୟ ଆମର ଅଧିକାର, ସାର ପ୍ରୟୋଗ ଆମର ଦାୟିତ୍ୱ, ସ୍ୱଚ୍ଛତା ଓ ସତର୍କତା ଅବଲମ୍ବନ ଆମର କର୍ତ୍ତବ୍ୟ।